ଆମ ପାଖରେ ଟଙ୍କା ବହୁତ ଅଛି କିନ୍ତୁ ସ୍ୱାସ୍ଥ୍ୟ ଖରାପ ସ୍ୱାସ୍ଥ୍ୟ ବି ଠିକ ଅଛି କିନ୍ତୁ ପତ୍ନୀ ଖରାପ ପତ୍ନୀ ବହୁତ ଭଲ ପିଲା ବାଳୁଙ୍ଗା ପିଲା ଆଜ୍ଞାକାରୀ କିନ୍ତୁ କାମଧନ୍ଦା କିଛି ନାହିଁ କାମଧନ୍ଦା ବି ଠିକ ଚାଲିଛି କିନ୍ତୁ ପଇସା ମିଳୁନି ଜୀବନରେ ଆମେ ଯେତେ ଦିନ ବଞ୍ଚିବା କୋଉଠି ନା କୋଉଠି ଆମ ଜୀବନ ସହିତ ସମସ୍ୟା ଯୋଡ଼ି ହୋଇ ରହିବ ମଣିଷ ଏକ ସମସ୍ୟା କିନ୍ତୁ ଅନେକ ସଂସାରରେ ଏମିତି କେହି ମଣିଷ ନାହିଁ ଯାହାର ସମସ୍ୟା ନାହିଁ ଏମିତି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ ଯେଉଁ ଚାବିରେ ତାଲା ପଡ଼େ ସେଇ ଚାବିରେ ମଧ୍ୟ ତାଲା ଫିଟେ ଯେଉଁଠି ସମସ୍ୟା ଥାଏ ସେଠି ସମାଧାନର ରାସ୍ତା ଥାଏ ସମସ୍ୟା ସମସ୍ତଙ୍କ ପାଇଁ ସମାନ ଦୁଇ ଜଣ ଯୁବକ କଥା ହଉଥିଲେ ଜଣେ କହୁଥିଲା ମୁଁ ଗୋଟେ ତାଜମହଲ ଗଢ଼ିବାକୁ ଚାହୁଁଛି କିନ୍ତୁ ମୋତେ ମମତାଜ ମିଳୁନି ଆଉ ଜଣେ ଯୁବକ କହୁଥିଲା ମୁଁ ବି ଗୋଟେ ତାଜମହଲ ଗଢ଼ିବାକୁ ଚାହୁଁଛି ମୋ ମମତାଜ ମରୁନି ଜଣଙ୍କର ମମତାଜ ମରୁନି ଜଣଙ୍କର ମମତାଜ ମିଳୁନି ଉଭୟଙ୍କର ସମସ୍ୟା ସମାନ ଗରିବ ହଉ କି ଧନୀ ହଉ ପୁରୁଷ ହଉ କି ନାରୀ ହଉ ଯୁବକ ହଉ କି ବୃଦ୍ଧ ହଉ ସୁଖୀ ମଣିଷଟିଏ ହଉ କି ଦୁଃଖୀ ମଣିଷଟିଏ ହଉ ସମସ୍ୟା ସମସ୍ତଙ୍କର ସମାନ ଗରିବର ସମସ୍ୟା ଭୋକ ହେଲେ କଣ ଖାଇବି ଧନୀର ସମସ୍ୟା କଣ ଖାଇଲେ ଭୋକ ହବ ଯୁବକର ସମସ୍ୟା ସମୟ ମିଳୁନି ବୃଦ୍ଧର ସମସ୍ୟା ସମୟ କଟୁନି ବିବାହିତ ଲୋକର ସମସ୍ୟା କାହିଁକି ବିବାହ କରୁଥିଲି ଅବିବାହିତ ଲୋକର ସମସ୍ୟା କୋଉଦିନ ବିବାହ କରିବି ଆମେ ସଂସାରରେ ଯେତେ ଦିନ ରହିବା ସମସ୍ୟା ଆମ ଜୀବନ ସହିତ ଯୋଡ଼ି ହୋଇ ରହିବ ସମସ୍ୟା ଆମ ଜୀବନରୁ ସେଦିନ ଶେଷ ହେଇଯିବ ଯେଉଁଦିନ ଆମେ ଶେଷ ହେଇଯିବା ଆମେ ଖରାକୁ ରୋକିପାରିବାନି ଆମେ ବର୍ଷାକୁ ରୋକିପାରିବାନି କିନ୍ତୁ ଛତା ଖଣ୍ଡେ ଧରିପାରିବା ଆମେ ଅମା ଅନ୍ଧକାରକୁ ରୋକିପାରିବାନି କିନ୍ତୁ ଆଲୁଅ ଖଣ୍ଡେ ଧରି ରାସ୍ତା ଚାଲିପାରିବା ଆମ ଜୀବନରେ ଆମେ ସମସ୍ୟାକୁ ରୋକିପାରିବାନି ସମସ୍ୟା ଭିତରେ ଆମେ ସମାଧାନର ଦିଗ ଖୋଜିପାରିବା ଆମ ଜୀବନକୁ ଯଦି ସମସ୍ୟା ଆଡ଼କୁ ନେବା ସମାଧାନର ରାସ୍ତା ବନ୍ଦ ହୋଇଯିବ ଯଦି ଜୀବନକୁ ସମାଧାନ ଆଡ଼କୁ ନେବା ସମସ୍ୟାର ରାସ୍ତା ବନ୍ଦ ହୋଇଯିବ ଆମେ ସମସ୍ୟା ଆଡ଼କୁ ଯିବା କି ସମାଧାନ ଆଡ଼କୁ ଯିବା ନିର୍ଣ୍ଣୟ ହେଉଛି ଆମର କାରଣ ସମସ୍ୟା ଆମର ସମାଧାନ ବି ଆମର ଛୋଟିଆ ଯୁଗ ପିମ୍ପୁଡ଼ିଟିଏ ବାଟରେ ଗଲାବେଳେ ଆମେ ଯଦି ତାକୁ ଅବରୋଧ କରିବା ତା ଆଗରେ କାଠ ଖଣ୍ଡେ ପକେଇଦେବା ପିମ୍ପୁଡ଼ି ସେ କାଠକୁ ଅତିକ୍ରମ କରି ଚାଲିଯିବ ଯଦି ପଥର ଖଣ୍ଡେ ପକେଇଦେବା ପଥରକୁ ଅତିକ୍ରମ କରି ମଧ୍ୟ ପିମ୍ପୁଡ଼ିଟିଏ ଚାଲିଯିବ ଯଦି ହାତ ଭରା ଦେଇଦେବା ହାତ କଡ଼ରେ ରାସ୍ତା କାଟି ଚାଲିଯିବ ଛୋଟିଆ ଯିବ ପିମ୍ପୁଡ଼ିଟିଏ ଯଦି ତା ଆଗରେ ଆସୁଥିବା ପ୍ରତିବନ୍ଧକକୁ ପ୍ରତିହତ କରି ଆଗକୁ ଯାଇପାରୁଛି ଆମେ ମଣିଷ ହୋଇ ସମସ୍ୟା ପାଖରେ ଡରିବା କାହିଁକି ମଣିଷ ହୋଇ ସମସ୍ୟା ପାଖରେ ଆମେ ଭୟ କରିବା କାହିଁକି ପକ୍କା ଡ୍ରାଇଭର ସିଏ ଯେଉଁ ଡ୍ରାଇଭର ଭରା ବଜାର ଭିତରେ ଗାଡ଼ିକୁ ଏପଟ ସେପଟ କରି ଯାଇପାରେ ପକ୍କା ମଣିଷ ସିଏ ଯେଉଁ ମଣିଷ ସମସ୍ୟା ଭିତରେ ସମାଧାନର ରାସ୍ତା ଖୋଜି ଆଗକୁ ବଢ଼ିପାରେ ଶାସ୍ତ୍ର କହେ ମହାପୁରୁଷମାନେ କହନ୍ତି ଫିଲୋସଫି କହେ ଗୁରୁମାନେ କହନ୍ତି ଆସୁଥିବା ସମସ୍ୟାକୁ ଆସନ୍ତୁ ସାମ୍ନା କରିବା ପାଣିରେ ବୁଡ଼ିଗଲେ କେହି ମରିଯାଏନି ବରଂ ପହଁରା ଜାଣିନଥିଲେ ମରିଯାଏ ଜୀବନରେ କଷ୍ଟ ଯନ୍ତ୍ରଣା ସମସ୍ୟା ଆସିଲେ କେହି ଭାଙ୍ଗି ପଡ଼େନି ବରଂ ସମସ୍ୟା ସହିତ ଲଢ଼େଇ ନ କରିପାରିଲେ ମଣିଷ ଭାଙ୍ଗି ପଡ଼େ ଆସନ୍ତୁ ଆସୁଥିବା ସମସ୍ୟାକୁ ପ୍ରତିହତ କରିବା ପାଇଁ ଆମ ଭିତରେ ସାହସ ଜୁଟେଇବା ଯେତେବେଳେ ଆମ ଜୀବନକୁ ସମସ୍ୟା ଆସିବ ଫୋନ୍ କରିକି ଆସିବନି କେବେ ବି ଆମ ଜୀବନକୁ ସମସ୍ୟା ଆସିପାରେ ସେ ସମସ୍ୟାକୁ ପ୍ରତିହତ କରିବା ପାଇଁ ଆମେ ଧୈର୍ଯ୍ୟ ଧରିବା ଏମିତି କୌଣସି ରାତି ନାହିଁ ଯେଉଁ ରାତି ସକାଳ ଦେଖିନି ରାତି ପାହିବ ସକାଳ ନିଶ୍ଚିନ୍ତ ଆସିବ ସମସ୍ୟା ଅପସରିଯିବ ସମାଧାନର ରାସ୍ତା ଖୋଲିଯିବ ନିଶ୍ଚିନ୍ତ ଆମେ କେବଳ ଟିକେ ଅପେକ୍ଷା କରିବା ଆମେ ପାହାଡ଼ ଚଢ଼ିବାର ଅଛି ତ ପଥର ସହିତ ଦୋସ୍ତି କରିବାକୁ ପଡ଼ିବ ଜୀବନରେ ଆଗକୁ ବଢ଼ିବାର ଅଛି ତ ଆମକୁ ସମସ୍ୟା ସହିତ ଦୋସ୍ତି କରିବାକୁ ପଡ଼ିବ ଜୀବନକୁ ସମସ୍ୟା ନୁହଁ ସମାଧାନ ଆଡ଼କୁ ନେବା ଜୀବନରେ ଯେତେ ସମସ୍ୟା ଆସୁ ସମସ୍ୟାକୁ ପ୍ରତିହତ କରିବା ପାଇଁ ଆମ ଭିତରେ ସାହସ ଜୁଟେଇବା ଧୈର୍ଯ୍ୟ ଜୁଟେଇବା ବାଟରେ କଣ୍ଟାର ଅଭାବ ନାହିଁ ଆମ ପାଦର ଜୋତାକୁ ଆମେ ଏତେ ଶକ୍ତ କରିବା ଯେମିତି କଣ୍ଟା ଆମର କିଛି ବି ବିଗାଡ଼ି ପାରିବ ନାହିଁ ଜୀବନରେ ସମସ୍ୟାର ଅଭାବ ନାହିଁ ସମସ୍ୟା ଭିତରେ ଆମେ ଏତେ ମଜବୁତ ହେବା ଯେମିତି ସମସ୍ୟା ଆମର କିଛି ବି କରିପାରିବ ନାହିଁ ଆସନ୍ତୁ ଜୀବନକୁ ସମସ୍ୟା ନୁହଁ ସମାଧାନ ଆଡ଼କୁ ଦୀପାଦ ନେବା ଆମେ ଚାହିଁଲେ ଜୀବନକୁ ସମସ୍ୟାମୟ କରିପାରିବା ଚାହିଁଲେ ସମାଧାନର ବାଟ ମଧ୍ୟ ଖୋଜିପାରିବା କାରଣ ସମସ୍ୟା ଆମର ସମାଧାନ ଆମର ଜୀବନ ଆମର ଦାୟିତ୍ୱ ବି ଆମର ଏ ଛୋଟିଆ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଲା ଆପଣମାନଙ୍କ ହୃଦୟକୁ ଛୁଇଁଗଲା ଲାଇକ୍